ନମସ୍କାର, ମୁଁ ଡକ୍ଟର ଶିବାନୀ ଦାସ, କେଟିଏସ୍ ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ କଲେଜରେ ସ୍ତ୍ରୀ ରୋଗ ଆଣ୍ଡ ପ୍ରସୂତି ବିଭାଗରେ କାମ କରୁଛି। ଯେମିତିକି ଆପଣମାନେ ଜାଣିଥିବେ, ପିସିଓଏସ୍ ଆଜିକାଲି ବହୁତ ମାତ୍ରାରେ ବଢ଼ିଯାଇଛି, ଯାହାଦ୍ୱାରା ଋତୁସ୍ରାବଜନ୍ୟ ସମସ୍ୟା ବଢ଼ିଯାଉଛି, ଯାହାଫଳରେ ଫ୍ୟୁଚରରେ ନାରୀମାନେ ବା ମହିଳାମାନେ ଇନଫର୍ଟିଲିଟି ବା ସନ୍ତାନ ଧାରଣ କରିବାର କ୍ଷମତା ହ୍ରାସ ପାଉଛି। ତ ସେଥିପାଇଁ ଆପଣମାନେ ଜାଣିପାରିବେ, ଆୟୁର୍ବେଦ ବା ପ୍ରାକୃତିକ ଚିକିତ୍ସା ଉପାୟରେ ବହୁତ ପ୍ରକାର ଚିକିତ୍ସାର ମାଧ୍ୟମ ରହିଛି, ଯାହାଫଳରେ ଆପଣ ଇନଫର୍ଟିଲିଟି ବା ସନ୍ତାନ ଧାରଣ କରିବାର କ୍ଷମତା ବୃଦ୍ଧି କରିବା ତଥା ଋତୁସ୍ରାବଜନ୍ୟ ସମସ୍ୟାକୁ ହ୍ରାସ କରିବାରେ ସକ୍ଷମ ହେଇପାରିବେ। ତେବେ ଆପଣ ଜାଣିଥିବେ, ଆଜି ବ୍ଲିଡ଼ିଂ ହେବା ବା ମାସିକ ଋତୁସ୍ରାବଜନ୍ୟ ସମସ୍ୟା ଯେଉଁ ହେଉଛି, ତା ପାଇଁ ବହୁତ କମ୍ ବୟସରେ ଆପଣଙ୍କର ୟୁଟ୍ରସ୍ ବା ଗର୍ଭାଶୟ କାଢ଼ିବାକୁ ପଡ଼ିଥାଏ। ତେବେ ଏଇସବୁ ଜନ୍ୟ ସମସ୍ୟା ପାଇଁ ଆପଣ ଆୟୁର୍ବେଦର ସାହାଯ୍ୟ ନେଇପାରିବେ। ତେବେ ଆମର ଏକ ଆୟୁର୍ବେଦର କ୍ୟାମ୍ପ ବା ପ୍ରାକୃତିକ ଚିକିତ୍ସାର କ୍ୟାମ୍ପ ହେଉଛି, ଯେଉଁଟା ଆମେ ଶ୍ରୀବତ୍ସ ଗୋରକ୍ଷା ଆଶ୍ରମରେ କରୁଛୁ, ଯେଉଁଟାର ଆଡ୍ରେସ୍ ବା ଆପଣ ଜାଣିଥିବେ, ତନରଡ଼ା ବା ଭଞ୍ଜନଗରରେ ଅବସ୍ଥିତ ଅଛି। ତେବେ ଆପଣଙ୍କର ଯଦି ଏସବୁ କିଛି ସମସ୍ୟା ରହିଛି, ତେବେ ଆପଣ ଆସିକି ଆପଣ କ୍ୟାମ୍ପରେ ଯୋଗାଯୋଗ କରିପାରିବେ। ଧନ୍ୟବାଦ।